ଜୀବିକା ଥିଲା ଲୋକମାନଙ୍କର, ଚିଙ୍ଗୁଡ଼ି ଘେରି ସବୁ ଅସ୍ତବ୍ୟସ୍ତ ହୋଇଯାଇଛି, ଚିଙ୍ଗୁଡ଼ି ସବୁ ପଳାଇଲେ, ଚିଙ୍ଗୁଡ଼ି ସବୁ ସେଠିକାର ସବୁ ଘାଇ ଯେଉଁ ଥିଲେ ସବୁ ଇଣ୍ଟରନାଲି ବି ଭାଙ୍ଗିଯାଇଛି, ଏ ଅଞ୍ଚଳର ଅର୍ଥନୀତି ଖରାପ ହୋଇଯାଇଛି। କୋଭିଡ଼ର ମାଡ଼ ତ ଏ ଅଞ୍ଚଳରେ ଥିଲା, ନିରମ କାରଣ ଏଇ ଯେଉଁ ଅଞ୍ଚଳର ଯେଉଁ ବ୍ୟବସାୟ ପନିପରିବା ଚିଙ୍ଗୁଡ଼ି ଏଗୁଡ଼ା ସବୁ ଫ୍ରେଶ୍ ଉତ୍ପାଦନରେ ସମସ୍ତେ ଲୋକମାନେ ତାକୁ ସପ୍ଲାଇ ଚେନ୍ରେ ଦିଅନ୍ତି, ତାକୁ ବିକ୍ରି ବଟା ହୁଏ। ଲକଡାଉନ୍ କାରଣରୁ ତ ଗୋଟିଏ ସମସ୍ୟା ଥିଲା ହିଁ, ଇଏ ଯେଉଁ ପୁଣି ବୋଝ ଉପରେ ଲଳିତା ବିଡ଼ା ପଡ଼ିଗଲା, ଇଏ ଅଧିକା ଲୋକଙ୍କୁ କଷ୍ଟ ଦେଇଛି। ଦୁଇ ଦିନ ତଳେ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ, ଆକାଶ ମାର୍ଗରୁ ବି ଏ ଅଞ୍ଚଳରେ ତାଙ୍କୁ ଆମେ ଦେଖେଇକି ନେଇଥିଲୁ। ଗତକାଲି ମୁଁ ଯାଇଥିଲି ଭଦ୍ରକ କେନ୍ଦ୍ରାପଡ଼ା ଅଞ୍ଚଳକୁ, ଆଜି ମୁଁ ବାଲେଶ୍ୱର ଅଞ୍ଚଳକୁ ଆସିଛି। ଉପକୂଳ ଅଞ୍ଚଳରେ ସ୍ଥାୟୀ ଭାବେ କେମିତି ଏ ଅଞ୍ଚଳକୁ ସୁରକ୍ଷିତ କରାଯିବ, ଲୁଣି ପାଣି ତ ସମୁଦ୍ରରେ ରହିବ, ଏଠି ତ ବାତ୍ୟା ତୁଫାନ ଉପକୂଳ ଅଞ୍ଚଳର ଗୋଟିଏ ନିୟମିତ ବିଷୟ, କିନ୍ତୁ ବିଜ୍ଞାନ ଆଉ ଟେକ୍ନୋଲୋଜିକୁ ଉପଯୋଗ କରିକି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜିକୁ ଉପଯୋଗ କରିକି ପର୍ଯ୍ୟାବରଣକୁ ଧ୍ୟାନ ରଖିକି କେଉଁଭଳିଆ ଭାବେ ଉପକୂଳ ଅଞ୍ଚଳର ଜନବସତିକୁ, ଚାଷବାସ ମାଛ ଚାଷକୁ ସୁରକ୍ଷିତ କରିବା, ତା ପାଇଁ ଭାରତ ସରକାର ଦୀର୍ଘମିଆଦୀ ଯୋଜନା ବନେଇବା ପାଇଁ ରାଜ୍ୟ ସରକାରଙ୍କୁ ସେଦିନ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ରାଜ୍ୟ ସରକାର ଏ ବିଷୟରେ ଖସଡ଼ା ପ୍ରସ୍ତୁତ କରିକି ଯେତେବେଳେ କେନ୍ଦ୍ର ସରକାର ଆଗରେ ଉପସ୍ଥାପିତ କରିବେ, ରାଜ୍ୟ ଆଡ଼ୁ ଦୁଇଟି ଭଲ ପ୍ରସ୍ତାବ ସେଦିନ ମୁଖ୍ୟମନ୍ତ୍ରୀ ଉଲ୍ଲେଖ କଲେ ଯେ ଏ ଅଞ୍ଚଳରେ ବୋଧେ ବିଜୁଳି ଏପର୍ଯ୍ୟନ୍ତ ଆସିନି, ଆସିନାହିଁ ନା, ବିଜୁଳି ନିୟମିତ ଭାବେ କେମିତି ଆସିବ, ତା ପାଇଁ ଟେକ୍ନୋଲୋଜି ମାଧ୍ୟମରେ ନୂଆ ଉପାୟରେ ବିଜୁଳି ନିରନ୍ତର ଭାବେ ବନ୍ୟା ବାତ୍ୟା ବେଳେ ଆସୁ, ତା ପାଇଁ ଯୋଜନା କରିବାର ଆବଶ୍ୟକତା ଅଛି। ବାତ୍ୟା ଯେତେ ବଡ଼ ଆସିଲେ ବି କେମିତି ତାକୁ ପ୍ରତିରୋଧ କରାଯାଇପାରିବ, ସାଇକ୍ଲୋନ୍ ସେଲ୍ଟର୍ଠୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ ଦୀର୍ଘମିଆଦୀ ଯୋଜନା, ହେନ୍ତାଳ ବଣ ଗୋଟିଏ ପ୍ରମୁଖ ଅନୁଭବ ଏ ଅଞ୍ଚଳରେ ଅଛି। ଏ ଅଞ୍ଚଳର ଲୋକମାନଙ୍କ ଘର, ମୁଁ କାଲି ଭଦ୍ରକ ଅଞ୍ଚଳରେ ଲୋକମାନେ ଗୋଟିଏ ଏଠିକାର ପରମ୍ପରାଗତ ଟେକ୍ନୋଲୋଜିର ନାଁ ମୋତେ କହିଲେ, ଜମିକୁ ଲାଗିକି ଭୂଇଁ ପଲ୍ଲା ଯେଉଁ ଘର ତିଆରି କରିବାର ଟେକ୍ନୋଲୋଜି, ମାନେ ଚାଳଟା ଏକଦମ ନଇଁକି ଥିବ, ଏ ପ୍ରକାର ସବୁ ଲୋକାଲ୍ ଟେକ୍ନୋଲୋଜି ବି ଅଛି, ତାକୁ ଆଧୁନିକ ସମୟରେ କେମିତି ଉପଯୋଗ କରିବା, ରାଜ୍ୟ ସରକାର ଖସଡ଼ା ପ୍ରସ୍ତୁତି କରିକି ଦେଲେ କେନ୍ଦ୍ର ସରକାର ସେଥିରେ ସହଯୋଗୀ ହେବେ। ଏବେ ବି ପ୍ରଧାନମନ୍ତ୍ରୀ 500 କୋଟି ଟଙ୍କା ଅଗ୍ରିମ ସହାୟତା ଦେଇକି ଯାଇଛନ୍ତି, ରାଜ୍ୟରେ କିଛି ପଇସା ଆଗରୁ ବି ଥିଲା, କୋଭିଡ଼ ସମୟରେ କିଛି ପଇସା ଦେଇଛି କେନ୍ଦ୍ର ସରକାର, ମୋଟ 2700 କୋଟି ଟଙ୍କା ରାଜ୍ୟ ସରକାରଙ୍କ ପାଖରେ କେନ୍ଦ୍ର ସରକାରଙ୍କ ପ୍ରଦତ୍ତ ବ୍ୟବସ୍ଥା ମହଜୁଦ ଅଛି, ସେଥିରେ ରାଜ୍ୟ ସରକାର ତାକୁ ଉପଯୋଗ କରୁଛନ୍ତି। ପ୍ରଧାନମନ୍ତ୍ରୀ ଏ ଆଶ୍ୱସ୍ତ ଦେଇକି ଯାଇଛନ୍ତି, ଯେତେବେଳେ ପୂର୍ଣ୍ଣାଙ୍ଗ ରିପୋର୍ଟ ହେବ, ଏବେ ସବୁ କୃଷି ବିଭାଗ, ଜଳସମ୍ପଦ ବିଭାଗ, ଗୃହ ବିଭାଗର ଅଧିକାରୀମାନେ ଆସିବେ କେନ୍ଦ୍ରରୁ, ରାଜ୍ୟ ସରକାର ଅଧିକାରୀ